Hey, hello everyone, good morning to all. So I hope ଆପଣମାନେ ସମସ୍ତେ ଭଲରେ ଥିବେ। Welcome and welcome back to my another mini vlog. So ଆଜିର ମୋର ରେସିପି ଥିଲା କଙ୍କଡ଼ା ଝୋଳ। ମଟନ୍ ହେଉ ବା କଙ୍କଡ଼ା, ଯେମିତି ଆପଣ ସିମ୍ପଲ୍ ହିସାବରେ ରୋଷେଇ କରିବେ, ସେଇ ହିସାବରେ ଟେଷ୍ଟ ମଧ୍ୟ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ସୋ ଆଜି ମୁଁ ବନଉଛି କଙ୍କଡ଼ା ଝୋଳ। ଆପଣମାନେ ଏ ଟାଇପ୍ ବନେଇକି ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆପଣମାନେ ମୋତେ ଘରେ ବନେଇବେ, କେମିତି କ'ଣ ଲାଗୁଛି ଟେଷ୍ଟ ସହିତ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସୋ ଶ୍ୱଶୁର ମୋର ଆଜି ଆଣିଦେଇଥିଲେ କଙ୍କଡ଼ା। ସୋ କଙ୍କଡ଼ାକୁ ମମି ଭଲ ଭାବରେ ସଫା କରିକି, ତା ଉପରେ ହଳଦୀ ଆଣ୍ଡ ଲୁଣ ଟିକେ ପକାଇକି କିଛି ସମୟ ମ୍ୟାରିନେଟ୍ କରିକି ରଖିଦେଇଛନ୍ତି। ତାପରେ ଆକୁ ଆମେ ଟିକେ ଭଲ ଭାବରେ ସୋରିଷ ତେଲ ପକାଇକି ଭାଜି ନେବା। କଙ୍କଡ଼ା ଯେଉଁ ଭାବରେ କଙ୍କଡ଼ା ରୋଷେଇ କରିବେ, ସେଇ ଭାବରେ ବହୁତ ବଢ଼ିଆ ଟେଷ୍ଟ, ସୁସ୍ୱାଦ ଲାଗିବ। ସୋ ଏ ଭିତରେ ଦେଖିପାରୁଥିବେ, ମୁଁ କଙ୍କଡ଼ାକୁ ମୋ ଶାଶୁ କେମିତି ଭଲ ଭାବରେ ଭାଜି ଦେଇଛନ୍ତି। ତାପରେ କଙ୍କଡ଼ା ହେଇସାରିଲା ପରେ ମୁଁ ଗୋଟେ ବାଉଲକୁ କାଢ଼ି ଦେଇଛି ସେଇଟା। ତାପରେ ସୋରିଷ ତେଲ ଟିକେ ପକାଇକି ତେଜପତ୍ର ଆଣ୍ଡ ଚିନି ଟିକେ ଦେବା, ଯେହେତୁ କଲର୍ ଆସିବ। ତା ସହିତ ଡାଲଚିନି ମଧ୍ୟ ମୁଁ ଆଡ଼୍ କରିଦେଇଛି। ତାପରେ ପିଆଜ ବି ମଧ୍ୟ ଆଡ଼୍ କରିଛି। ପିଆଜକୁ ଏମିତି ରେଡ଼୍ ହେଲା ପର୍ଯ୍ୟନ୍ତ ଘାଣ୍ଟିବେ। ତାପରେ ପିଆଜ ଟିକେ ରେଡ଼୍ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ମଧ୍ୟ ମୁଁ ସେଥିରେ ଦେଇଦେଇଛି। ଅଦା ରସୁଣ ପେଷ୍ଟ ଟିକେ ପକାଇକି ଗୋଳେଇ ସାରିଲା ପରେ ଟମାଟୋ ମଧ୍ୟ ସେଥିରେ ଆଡ଼୍ କରିଦେବା ଆମେ। ଟମାଟୋ, ପିଆଜ ଆଣ୍ଡ ଅଦା ରସୁଣ ପେଷ୍ଟ ଏମିତି ଭଲ ଭାବରେ ଘାଣ୍ଟି ସାରିଲା ପରେ ଆପଣମାନେ ତାକୁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଚିକେନ୍ ମସଲା, ମିଟ୍ ମସଲା, ଗରମ ମସଲା ପାଉଡ଼ର ମଧ୍ୟ ଆପଣ ଆଡ଼୍ କରିପାରିବେ। ଏସବୁ ଆଡ଼୍ କରିକି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆପଣ ପକାଇ ପାରିବେ। ଏସବୁ ଦେଇ ସାରିଲା ପରେ ଆମେ କଙ୍କଡ଼ାକୁ ପକାଇଦେବା। କଙ୍କଡ଼ାକୁ ପକାଇ ସାରିଲା ପରେ ଏମିତି ଭଲ ଭାବରେ ତାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଗରମ ପାଣି ଅଲଗାରେ ଆପଣ ରଖିଥିବେ, ଥଣ୍ଡା ପାଣି ଜମାରୁ ଦେବେନି। ଗରମ ପାଣି ଗୋଳେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ କେମିତି କ'ଣ କଲର୍ ଆସିଛି କଙ୍କଡ଼ାର। ବାସ୍ନା ତ ବହୁତ ବଢ଼ିଆ ଲାଗୁଛି। ସୋ ମୁଁ ଏବେ ଲଞ୍ଚ କରିବି। Tata, bye bye, good night, see you.